ହାଏ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ତ ପୁଣି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କଲି ମୋ ଚ୍ୟାନେଲରେ। ତ ବର୍ତ୍ତମାନ ଫାର୍ଷ୍ଟ ତ କିଛି ଓପନିଂ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇଦେବି। ଯେଉଁମାନେ ବି ନୂଆ କରି ଆସୁଛନ୍ତି ତ ପ୍ଲିଜ୍ ତାଙ୍କୁ ରିକ୍ୱେଷ୍ଟ କରୁଛି ମୁଁ ଏଇଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ। ଅଲ୍ ଗୋଟେ ଅପସନ୍ ଆସିବ, ତାକୁ ବି କ୍ଲିକ୍ କରିଦେବେ। ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ପକାଇବି, ମୁଁ ସବୁବେଳେ ତ ପକାଇ ପାରୁନି, ତ ନୂଆ ନୂଆ ଯେବେ ବି ପକାଇବି ଆପଣମାନଙ୍କ ପାଖରେ ତ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ ସୁନ୍ଦର ସୁନ୍ଦର କଲେକ୍ସନ୍ ବି ଦେଖିପାରିବେ। ଆଉ କିଛି ମୁଁ ଓପନିଂ ଭିଡ଼ିଓ ଦେଇଛି, ଆପଣମାନେ ଦେଖନ୍ତୁ। ତା ସହିତ ମୁଁ କିଛି କଥା କହୁଛି ଆପଣମାନଙ୍କୁ, ସେଇଟା ବି ଧ୍ୟାନ ଦେଇକି ଶୁଣନ୍ତୁ। ତ ଆକ୍ଚୁଆଲି କଥା କ'ଣ କି, ଯେଉଁ ଆପଣମାନେ ଏଥିରେ ଯେଉଁମାନେ ବି ଚାହୁଁଛନ୍ତି ଅର୍ଡ଼ର୍ କରିବା ପାଇଁ, ଉପରେ ଗୋଟେ ନମ୍ବର୍ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଫୋନ୍ ନମ୍ବର୍ 9040014544, ଏଇଟା ହେଉଛି ମୋ କଣ୍ଟାକ୍ଟ ନମ୍ବର୍, ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର୍, ଏଇଟା ହେଉଛି ମୋ ଫୋନ୍ପେ ନମ୍ବର୍, ଏଇଟା ହେଉଛି ମୋ ଗୁଗଲ୍ ପେ ନମ୍ବର୍ ହେଲା। ଆପଣମାନେ ଯେଉଁମାନେ ବି ଅର୍ଡ଼ର୍ କରିବା ପାଇଁ ଚାହୁଁଛନ୍ତି ଏଇ ନମ୍ବର୍ରେ କଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ ତ କରିବା ପାଇଁ ପଡ଼ିବ, କାହିଁକିନା ଯେଉଁ ଜିନିଷଟା ଆପଣମାନଙ୍କୁ ଚଏସ୍ ଲାଗୁଛି ସେଇଟା ଗୋଟେ ସ୍କ୍ରିନ୍ଶଟ୍ ନେବେ, ଭଲ ଭାବେ ଗୋଟେ ସ୍କ୍ରିନ୍ଶଟ୍ ନେବେ, ନେଇକି ଏଇ ନମ୍ବର୍ରେ ମୋତେ ହ୍ୱାଟ୍ସଆପ୍ କରିଦେବେ। ନହେଲେ ଯଦି ଜଣ ଜଣଙ୍କର ବେଳେବେଳେ ହ୍ୱାଟ୍ସଆପ୍ ଆସିବନି, ଏଇ ନମ୍ବର୍କୁ ହ୍ୱାଟ୍ସଆପ୍ ଆସିବନି, ବେଳେବେଳେ ମୋର ବି ସେମିତି ହୁଏ, ଗୋଟେ ଗୋଟେ ନମ୍ବର୍ ହ୍ୱାଟ୍ସଆପ୍ ଆସେନି ଯେତେ ସର୍ଚ୍ଚ କଲେ ବି, ମୋତେ କଲ୍ ବି କରିକି କହିପାରିବେ ମ୍ୟାଡ଼ାମ୍ ହ୍ୱାଟ୍ସଆପ୍ ଆସୁନି, ଆପଣ ମୋତେ ଏଇ ନମ୍ବର୍ରେ ହ୍ୱାଟ୍ସଆପ୍ କରନ୍ତୁ, ଠିକ୍ ଅଛି। ତ ଆଉ ଗୋଟେ କଥା, ଆପଣମାନେ ଭାବନ୍ତୁନି ଯେ ଯେତିକି ମୁଁ ପ୍ରଡ଼କ୍ଟ ଏଠି ଦେଖାଉଛି ଆପଣମାନଙ୍କୁ ସେତିକି ହିଁ କେବଳ ଆଭେଲେବୁଲ୍ ଅଛି, ଅଲଗା ପ୍ରଡ଼କ୍ଟ ଆମ ପାଖରେ ଆଭେଲେବୁଲ୍ ନାହିଁ ବୋଲି ଆପଣମାନେ ଭାବିବେନି। ଆମ ପାଖରେ ବହୁତ ସାରା ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି, ଯେଉଁଟାକି ଏଠି ଦେବାଟା ଅସମ୍ଭବ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଏଠି ବହୁତ କମ୍ ହିଁ ଦେଇଛି। ପ୍ରଥମେ କିଛି ଓପନିଂ ଭିଡ଼ିଓ ଦେଇଛି ଦେଖନ୍ତୁ, ତା'ପରେ ପ୍ରଡ଼କ୍ଟ ତ ପଛରେ ପଡ଼ିବ, ଜମା ଅଳ୍ପ ଓପନିଂ ଭିଡ଼ିଓ ଦେଇଛି, 4-5ଟା ଦେଇଛି, ସବୁ ଦେବା ତ ସମ୍ଭବ ନୁହେଁ। ତ ଆପଣମାନେ ଓପନିଂ ଭିଡ଼ିଓ ବି ଦେଖନ୍ତୁ କେତେ ସୁନ୍ଦର, ତାଙ୍କ ରିଏଲି ନିଜ କ୍ୟାମେରାରେ କରିଛନ୍ତି ସେମାନେ, ପୁରା ଗୋଲ୍ଡ ଲୁକି ଆସୁଛି, କାହିଁକିନା ଏଇଟା 1 ଗ୍ରାମ୍ ଗୋଲ୍ଡ ପ୍ଲେଟେଡ଼। ଏଇ ଯେଉଁ ଜିନିଷଟା ଆପଣମାନେ ଦେଖୁଛନ୍ତି ଏଇଟା ତାଙ୍କର କ୍ୟାମେରାରେ, ସେମାନେ DSLR କ୍ୟାମେରାରେ ସୁଟ୍ କରୁଛନ୍ତି, ରେଡ୍ ରେଡ୍ କଲର୍ ଦେଖାଯାଉଛି। ବାକି ଏଇ ଜିନିଷ ଆପଣମାନେ ରିଏଲି ନେଇକି କହିବେ, ଯେଉଁମାନେ ବି ନେଲେଣି ସେମାନେ କହିଛନ୍ତି ମୋତେ କିଛି, ତ ତାଙ୍କର ତ ରଖିପାରିନି ମୁଁ କଲ୍ ରେକର୍ଡ଼ିଂ, ନହେଲେ ମୁଁ ଶୁଣେଇଥାନ୍ତି। ସେମାନେ କହୁଛନ୍ତି ଦିଦି ତୁମେ ଯେଉଁ ପ୍ରଡ଼କ୍ଟଟା ଦେଖାଉଛ ତା'ଠୁ ବି ରିଏଲିରେ ଆହୁରି ସୁନ୍ଦର ଦେଖାହେଉଛି। ତ ସବୁ 1 ଗ୍ରାମ୍ ଗୋଲ୍ଡ ପ୍ଲେଟେଡ଼, ସବୁ ଗୋଲ୍ଡ ଲୁକ୍ ହିଁ ଆସିବ, ବେଫିକର ହେଇକି ଆପଣମାନେ ଅର୍ଡ଼ର୍ କରିବେ। ତ ଡର ଜମା ବି ରଖିବେନି ଯେ ଗୋଟେ ପ୍ରଡ଼କ୍ଟ ଦେଖେଇବେ, ଗୋଟେ ପ୍ରଡ଼କ୍ଟ ଆମକୁ ପଠେଇବେ, ଯେ ଗୋଲ୍ଡ ଦେଖାଉଛନ୍ତି ଜିନିଷଟା ଇମିଟେସନ୍ ପଠେଇଦେବେ, ସେମିତି ଜମା ବି ନୁହଁ। ଏଇଟା ଫ୍ରଡ଼୍ ସଂସ୍ଥା ନୁହଁ, ଏଇଠି ବହୁତ ସୁନ୍ଦର ସଂସ୍ଥା, ଯେଉଁଟାକି ଆପଣମାନେ ବେଫିକର ହେଇକି ଅର୍ଡ଼ର୍ କରିପାରିବେ। ଯାହାର ବି ବିଲିଭ୍ ଆସୁନି ତା ପାଇଁ ବି ମୁଁ ଗୋଟେ କଥା କହୁଛି, ସେମାନେ ଏଇ ନମ୍ବର୍ଟାକୁ ସେଭ୍ କରନ୍ତୁ କିଛି ଦିନ। ହ୍ୱାଟ୍ସଅପ୍ ମୁଁ ତ ଡେଲି ଅପଡ଼େଟ୍ ଦେଉଛି, ଯେଉଁ ଦିନ କେଉଁ ଦିନ ନାହିଁ ମୋ ହ୍ୱାଟ୍ସଅପ୍ରେ ଅପଡ଼େଟ୍ ନଥିବ। ଏମିତିକି ବହୁତ ବିଜନେସ୍ମ୍ୟାନ୍ ଅଛନ୍ତି ସବୁ, ସେ ଯେଉଁଦିନ ଆମର ପୂଜା ପର୍ବ ପଡ଼ିଥିବ କି ଜନ୍ମଦିନରେ ପଡ଼ିଥିବ, ସେମାନେ ହ୍ୱାଟ୍ସଅପ୍ରୁ ଜିନିଷ କାଢ଼ି ଦେଇକି ତାଙ୍କ ନିଜ ପର୍ସନାଲି ପିକ୍ ଦିଅନ୍ତି। ସେମିତିକି ମୁଁ ସେମିତି ଜମା ବି କରେନି, ପ୍ରତ୍ୟେକ ଦିନ ଯେତେ ଭଲ ଦିନ ହଉ କାହିଁ, ଜନ୍ମଦିନ ହଉ କାହିଁ, ଯାହା ବି ଆସୁ, ଜନ୍ମଦିନର ଫଟୋ ତ ପଡ଼ିଥିବ, ତା'ଠୁ ବେଶୀ ପଡ଼ିଥିବ ମୋ ପ୍ରଡ଼କ୍ଟ ଓପନିଂ ଭିଡ଼ିଓ, ଯେଉଁ କଷ୍ଟମର ଓପନିଂ ନେଉଛନ୍ତି ତା'ର ବି ଓପନିଂ ଭିଡ଼ିଓ ମୁଁ ଦେଉଛି, କିଛିଟା ମିସ୍ ହେଇଯାଉଛି। ପ୍ରତ୍ୟେକ ଦିନ ଓପନିଂ ଭିଡ଼ିଓ ଆସୁଛି, ପ୍ରତ୍ୟେକ ଦିନ କଷ୍ଟମରଙ୍କର ଅର୍ଡ଼ର ଆସୁଛି, ସବୁଟା ଦେବାଟା ଅସମ୍ଭବ ହେଉଛି, ତେଣୁ କିଛିଟା ଦେଉଛି, କିଛିଟା ମୁଁ ଦେଇପାରୁନି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ପ୍ରଡ଼କ୍ଟ ଦେଖିବା ପାଇଁ କ'ଣ କ'ଣ ଆମ ପାଖରେ, ରାଣୀହାର, ମଙ୍ଗଳସୂତ୍ର, ଇୟରିଂ, ଆମର ଚୁଡ଼ି ବହୁତ କମ୍ ଆସୁଛି, ଆଉ ରିଙ୍ଗ, ଏମିତି ସବୁ ପ୍ରକାର ଜିନିଷ ଆସୁଛି ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଯାହା ଦେଖିବା ପାଇଁ ମୋତେ କହିଦେବେ ପର୍ସନାଲି ଆସିକି, ମ୍ୟାଡ଼ାମ୍ ଆମକୁ ରାଣୀହାର କିଛି ପିକ୍ ଦେଖନ୍ତୁ, ଆଉ ଆଭେଲେବୁଲ୍ ପିକ୍ ଆମେ ଦେଖାଇଦେବୁ। ଆପଣମାନେ ଧରାଯାଉ ଦେଖୁଛନ୍ତି ଏଇ ଭିଡ଼ିଓଟା ଆଜି, ଆପଣ 2 ମନ୍ଥ କି 3 ମନ୍ଥ ପରେ ଏଇ ଭିଡ଼ିଓର ସ୍କ୍ରିନ୍ଶଟ୍ ନେଇକି ଆମକୁ ଦେଲେ ସେ ଜିନିଷଟା ଆଭେଲେବୁଲ୍ ନଥାଏ, କାହିଁକିନା ଜିନିଷଟା ଆସୁଛି ଯେତେବେଳେ ସେମାନେ ଡିଜାଇନ୍ ଜଷ୍ଟ ଟିକେ ଚେଞ୍ଜ କରିଦିଅନ୍ତି, ସେମ୍ ଆଣନ୍ତି, ଜଷ୍ଟ ଟିକେ ଚେଞ୍ଜ ହେଇଯାଏ, ଲକେଟ୍ର ଚେଞ୍ଜ ହେଉ, ଧର ମିନା ବସିନଥିବ, ମିନା ବସା କରିଦେଉଛନ୍ତି, କିମ୍ବା ତାଙ୍କ ହାରରେ ଚେନ୍ରେ ଚେଞ୍ଜ କରିଦେଉଛନ୍ତି, ଏମିତି କିଛି ନା କିଛି ସେମାନେ ଚେଞ୍ଜେସ୍ କରିଦେଉଛନ୍ତି, ସେଥିପାଇଁ ଡିଟୋ ପ୍ରଡ଼କ୍ଟ ଆପଣ ପାଇପାରିବେନି। ସେଥିପାଇଁ ଆପଣ ଆସିବେ, ଯାହାର ଅର୍ଡ଼ର୍ କରିବାର ଥିବ ଆଭେଲେବୁଲ୍ ପିକ୍ ମାଗିବେ, ଆମେ ଆଭେଲେବୁଲ୍ ପିକ୍ ଦେଇଦେବୁ। ମାନେ ଏ ଗୋଟେ ମାସ ପୂର୍ବରୁ ଯେଉଁ ମୁଁ ତ କେବେଠୁ ଏ ଭିଡ଼ିଓ ସବୁ ପକାଇଲିଣି ଜୁଏଲାରୀ କଲେକ୍ସନ୍ର ଭିଡ଼ିଓ, ଆପଣ ଆଗ ଭିଡ଼ିଓ ଆସିକି ଦେଲେ ସେ ଜିନିଷ ମିଳିପାରିବନି, ଯଦିଓ ମିଳିବ କିଛି ନା କିଛି ଚେଞ୍ଜେସ୍ ଆସିଯିବ, ଠିକ୍ ଅଛି। ଆଉ ରିଟର୍ଣ୍ଣ ପଲିସି ବି ଆମର ଅଛି, ରିଟର୍ଣ୍ଣ ଆପଣ ଭାବନ୍ତୁନି ଯେ ପ୍ରଡ଼କ୍ଟଟା ଦେଇଦେବେ ଯଦି ଡିଫେକ୍ଟ ପଡ଼ିବ ଆମେ ତ ଫସିଯିବୁ, କାହିଁକି ଅନଲାଇନ୍ ପେମେଣ୍ଟ ହେଉଛି, ହଁ ଫାଷ୍ଟ କହିଦେଉଛି ଅନଲାଇନ୍ ପେମେଣ୍ଟ ହେଉଛି, COD ଆଭେଲେବୁଲ୍ ନାହିଁ। ବହୁତ ସାରା ଆସିକି କହୁଛନ୍ତି COD ଆଭେଲେବୁଲ୍ ଅଛି କି ନାହିଁ, ଆମର ଟିକେ COD ଆଭେଲେବୁଲ୍ କରନ୍ତୁ।
ତ ଝିଅଟି ଆଭେଲେବୁଲ ନାହିଁ ଆଜ୍ଞା, ଅନଲାଇନ୍ ପେମେଣ୍ଟ ହିଁ ହେଉଛି, ଫୋନ୍ ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ ହେଉଛି, ତାପରେ ପ୍ରଡ଼କ୍ଟ ଆପଣଙ୍କର ଯାଉଛି, ଡିସ୍ପାଚ୍ ହେଉଛି, ତେଣୁ ଆପଣ ପ୍ଲିଜ୍ ସିଓଡ଼ି ଆଭେଲେବୁଲ ପାଇଁ ଜିଦି କରନ୍ତୁନି, ବେଫିକର ହିଁ ଅର୍ଡ଼ର କରନ୍ତୁ। ଆପଣଙ୍କ ପାଖରେ କେମିତି ଜିନିଷ ପହଞ୍ଚିବ ସେ ରିକ୍ସ ଆମେ ନେଉଛୁ। ଧରାଯାଉ ଆପଣଙ୍କର ପ୍ରଡ଼କ୍ଟ ନ ଜଣେ ଭାବୁଛନ୍ତି ଧର ନ ପହଞ୍ଚିବ, ଆମେ ତାକୁ ରିଫଣ୍ଡ କରିଦେବୁ, ମାନେ ଏମିତି ତ କାହାରି ହେଇନି। ତ ଆମେ କହୁଛୁ ତାଙ୍କ ମନ ମାନେ ଯାହା ଯିଏ ଭାବୁଛନ୍ତି କି ଆମର ପ୍ରଡ଼କ୍ଟ ଯଦି ନ ଆସିବ କ'ଣ କରାଯିବ, ଆମେ ପଇସାଟା ପୁଣି କେମିତି ପାଇବୁ, ତ ଆମେ କଥା ଦେଉଛୁ ନା। ତାପରେ ଯଦି ବିଲିମ ନ ଆସୁଛୁ ତାପରେ ଆମେ ଆଉ କିଛି କରିପାରିବୁନି। ତ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଗକୁ ବି ଆଭେଲେବୁଲ ଅଛି। ଆଉ ଭାବୁ ହଁ, ରିଟର୍ଣ୍ଣ ପଲିସି କଥା କହୁଥିଲି, ରିଟର୍ଣ୍ଣ ପଲିସି ବି ଦେଖନ୍ତୁ, ରିଟର୍ଣ୍ଣ ପଲିସି ଅଛି। ଆପଣଙ୍କ ପାଖରେ ପ୍ରଡ଼କ୍ଟ ଯେତେବେଳେ ପହଞ୍ଚିବ ଆପଣ କ'ଣ କରିବେ ନା, ଗୋଟେ ଭିଡ଼ିଓ କରିବେ ସବୁ ଆପଣ ଅନଲାଇନ୍ରେ ଫ୍ଲିପକାର୍ଟ ମିଶୋ ଫିସୋରୁ ଯେତେବେଳେ ଆଣୁଛନ୍ତି, ମିଶୋ ଫିସୋରୁ ଆଜିକାଲି ଓପନିଂ ଭିଡ଼ିଓ କରୁନାହାନ୍ତି ବଟ୍ ରିଟର୍ଣ୍ଣ ହେଇପାରୁଛି, କିନ୍ତୁ ଆମର ପଲିସି ମାନେ ପଲିସି ରିଟର୍ଣ୍ଣ ପଲିସି ଆମେ ମାନେ ମୋଷ୍ଟ ଭିଡ଼ିଓ କରିବା ନିହାତି ଜରୁରୀ। ଓପନ୍ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଡ଼କ୍ଟ ପହଞ୍ଚିଲା ମାନେ ଆପଣ ଭିଡ଼ିଓ କରିବେ, ଭିଡ଼ିଓ କରିବା ଆରମ୍ଭ କରିଦେବେ, ତାପରେ ପାର୍ସଲଟା ଆପଣ ଚିରିବେ। ଭିଡ଼ିଓ ଆଗରେ ହିଁ, ଭିଡ଼ିଓ ବରଂ ଆପଣ 10 ମିନିଟ୍ ହଉ 15 ମିନିଟ୍ ହଉ ଯେତେ ଲମ୍ବା ହଉ ନା କାହିଁକି, ଆପଣ ଭିଡ଼ିଓରେ ହିଁ ସବୁ ଦେଖେଇବେ। ଯଦି ପ୍ରଡ଼କ୍ଟ ଡିଫେକ୍ଟ ଥିବ ସେଇଠି ଭଲ ଭାବେ ଦେଖେଇ ଦେଖେଇ କହିବେ ଯେ ମ୍ୟାଡ଼ାମ ଏଇଟା ପ୍ରଡ଼କ୍ଟ ଏମିତି ଛିଡ଼ା ପଡ଼ିଛି କି ଏଇଟା ଏମିତି ହେଇଛି ସେମିତି ହେଇଛି, ଯାହା ଡିଫେକ୍ଟ ପଡ଼ିଥିବ ସେଇଠି ଆପଣ ଭିଡ଼ିଓ ମାଧ୍ୟମରେ କହିବେ। ଆଉ ଭିଡ଼ିଓ ମାଧ୍ୟମରେ ଖାଲି ଦେଖେଇ ଦେଇକି କିଛି ଯଦି ନ କହିବେ ପଛରେ କହିବେ ମ୍ୟାଡ଼ାମ ଏଇଟା ଦେଖିଲୁ ଆମେ ଡିଫେକ୍ଟ ଥିଲା ପଛରେ, ସେମିତି ସେମାନେ ନେବେନି, କାହିଁକି ନା ତାଙ୍କୁ ବି ସେ ଭିଡ଼ିଓ ମାଧ୍ୟମରେ ହିଁ କହିବାର ଅଛି, ଭଲ ଭାବେ ଦେଖେଇବାର ଅଛି, ଭେଣ୍ଡର ସେମିତି ଶୁଣିବେ। ଆପଣ ଧରାଯାଉ ପ୍ରଡ଼କ୍ଟଟାକୁ ଚିରି ଦେଇକି ପଛରେ ଖାଲି ଓପନ୍ କଲାବେଳେ କିଛି ଅଛନ୍ତି, ବହୁତ କଷ୍ଟମର ମୁଁ ବୁଝେଇଲା ପରେ ବି ସେମାନେ ଫାଷ୍ଟ ଏତେ ଏକ୍ସାଇଟେଡ଼ ରହୁଛନ୍ତି, ପାର୍ସଲ ପାଇଲା ମାନେ ଚିରି ଦେଉଛନ୍ତି, ଓପନ୍ ଭିଡ଼ିଓ କରିପାରୁନାହାନ୍ତି, ପଛରେ ଆସିକି ଦେଖିଲା ବେଳକୁ ଚିରା ହେଇସାରିକି ଭିଡ଼ିଓଟା ଦେଉଛନ୍ତି, ଖାଲି ବକ୍ସଟାକୁ ଖୋଲି ଦେଇକି ଦେଖା ଦେଉଛନ୍ତି। ସେମିତି ହେଲେ ଯଦି ଆପଣଙ୍କର ପ୍ରଡ଼କ୍ଟ ଡିଫେକ୍ଟ ପଡ଼ିଥିବ ନା ଆମେ କୌଣସି ବି ହେଲ୍ପ କରିପାରିବୁ ନାହିଁ। ମୁଁ ଭିଡ଼ିଓରେ ବି କହୁଛି ଆଉ ଯେଉଁମାନେ ଅର୍ଡ଼ର କରୁଛନ୍ତି ତାପରେ ବି କହୁଛି, ମୁଁ ଭଲ ଭାବେ ସମସ୍ତଙ୍କୁ ବୁଝେଇ କହୁଛି, କହିସାରିଲା ପରେ ବି କଷ୍ଟମରମାନେ ଭୁଲ କରୁଛନ୍ତି, ତାପରେ ଯେତେବେଳେ ଆମର ରିଟର୍ଣ୍ଣ ପଲିସିରେ ଏମିତି ରହୁଛି ଭେଣ୍ଡର ସେମାନେ ଶୁଣିବେନି ନା, ତାଙ୍କର କ'ଣ ସେମାନେ ଯେତେ ଜଣ 10 ଜଣ ଆସି କହିଲେ ବି ଶୁଣିବେନି ଯେ ହଁ ପ୍ରଡ଼କ୍ଟଟା ଡିଫେକ୍ଟ ଥିଲା ବୋଲି, ତାଙ୍କୁ ଦରକାର କେବଳ ଭିଡ଼ିଓ, ସେଇଟା ହିଁ ତାଙ୍କର ଅରିଜିନାଲ ପ୍ରୁଫ, ଯେଉଁଟାକି ଚିରିବା ଆଗରୁ ଭିଡ଼ିଓଟା ଷ୍ଟାର୍ଟ ହେଇଥିବ, ଚିରିବ ଫାର୍ଷ୍ଟ ଦେଖେଇବ ଏପଟ ସେପଟ କରିକି, ତୁମର ଯେଉଁ ଲେଖା ହେଇଥିବ ଫର୍ମ 2ରେ ଯାହା ଲେଖା ହେଇଥିବ ଆଡ୍ରେସ୍ ଦେଖେଇ ସାରିଲା ପରେ ଚିରିବ, ସେ ଚିରିକି ସେଇଠି ବକ୍ସ ଅନ୍ କରିବ, ସେଇଠି ଭଲ ଭାବେ ଦେଖିବ ଜିନିଷ ଡିଫେକ୍ଟ ଥିଲେ କହିବ, ନଥିଲେ ବି ଗୋଟେ ଯଦି ଭଲ ଲାଗିଲା ଆପଣଙ୍କୁ ଥ୍ୟାଙ୍କ ୟୁ ମ୍ୟାଡ଼ାମ, ଥ୍ୟାଙ୍କ ୟୁ ଗୀତା ମ୍ୟାଡ଼ାମ ଏମିତି କହିଦେବ, କହିଦେଲେ ଆମ ପାଇଁ ବି ଭଲ ନା। ତ ଠିକ୍ ଅଛି, ଆପଣମାନେ ବୁଝିପାରିଲେ ସବୁ ଏଠୁ ଯାଇ ବୁଝେଇଦେଲେ, ଆଉ ଯେଉଁମାନେ ବି ନ ବୁଝିପାରୁଛନ୍ତି ତ ମୋତେ ବି ଆସିକି 9904001454 ନମ୍ବରରେ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ବି ପଚାରନ୍ତୁ, ତାର ବି ଡିଟେଲ୍ସ ଯେଉଁଟା ଏତେ ସବୁ ବୁଝେଇଲି ତଥାପି ଯଦି ନ ବୁଝିପାରିଲେ ମୋତେ ପଚାରନ୍ତୁ, ମୁଁ ତାଙ୍କୁ ବି ବୁଝେଇଦେବି। ଠିକ୍ ଅଛି, ଆମର ସେଇଟା ଡ୍ୟୁଟି, ଆପଣମାନେ ଭାବିବେନି ଯେ ଆମେ ପଚାରିଲା ମାନେ ସେ ବିରକ୍ତ ହେବେ, ପ୍ରାଇସ୍ ମୁଁ ଏଠି ମେନ୍ସନ୍ କରୁନି, ଏଇଥିପାଇଁ ଆମ ଭେଣ୍ଡର ଷ୍ଟ୍ରିକ୍ଟଲି ମନା କରୁଛନ୍ତି ସୋସିଆଲ ମିଡ଼ିଆରେ ପ୍ରାଇସ୍ ମେନ୍ସନ୍ ନ କରିବା ପାଇଁ, ବହୁତ ଲୋକ ଅଛନ୍ତି କହୁଛନ୍ତି ଆପଣ ପ୍ରାଇସ୍ ମେନ୍ସନ୍ କରିଦେଲେ ଆମ ପାଇଁ ସୁବିଧା ହୁଅନ୍ତା, ଜମା ବି ନୁହେଁ। ଆପଣମାନେ ଭାବୁଛନ୍ତି ଏଇଟାରେ ପ୍ରାଇସ୍ ବୁଝିବା ପାଇଁ ଚାହୁଁଛନ୍ତି, ମୋତେ ଆସି ପର୍ସନାଲି ମେସେଜ୍ କରନ୍ତୁ, ମୁଁ ତାଙ୍କୁ ପ୍ରାଇସ୍ କହିଦେବି, କିଛି ବି ଆମେ ଚିଡ଼ିବୁନି କି ରାଗିବୁନି, ବୁଝିପାରୁଛନ୍ତି। ଆପଣମାନେ ଭାବୁଥିବେ କିଛି କିଛି ମନରେ ଶଙ୍କା ହେଉଛୁ ଆମେ ତାଙ୍କୁ ପ୍ରାଇସ୍ ପଚାରିଲେ ସେ କାଳେ ରାଗିବେ, ଜମା ନୁହଁ, ଆମର ହେଇଯାଏ ସେଇଟା ଡ୍ୟୁଟି, ଆମେ କଷ୍ଟମରଙ୍କୁ ଯେତେ ଯାହା ପଚାରିଲେ ତାଙ୍କୁ ଦେଖେଇବୁ ଜିନିଷ, ତାଙ୍କୁ ପ୍ରାଇସ୍ କହିବୁ, ସେଇଟା ହେଉଛି ଆମ ଡ୍ୟୁଟି, ଆମେ ସେମିତି ଦେଖେଇବୁ କି ଜମା ବି ରାଗିବୁନି, ଜମା ବି ଚିଡ଼ିବୁନି, ବେଫିକର ହେଇକି ଆମ ପାଖକୁ ଆସନ୍ତୁ, ଅର୍ଡ଼ର କରନ୍ତୁ ଜିନିଷ ଯାହା କହିବେ। ତ ଚାଲନ୍ତୁ, ସବୁକିଛି ମୁଁ ଶୁଣେଇଦେଲି ଜଣେଇଦେଲି, ଆପଣମାନେ ଆଗକୁ ବି ଭିଡ଼ିଓ ଦେଖି ଚାଲନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ଦେଖି ଚାଲନ୍ତୁ, ଆଉ ଯେଉଁଟା ପସନ୍ଦ ଅଛି ବେଫିକର ହେଇକି ଅର୍ଡ଼ର କରନ୍ତୁ, ମୋତେ କଲ୍ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ୱେଟିଂରେ ରହିଲି, ମେସେଜ୍ କଲ୍ରେ ନିଶ୍ଚୟ କଲ୍ କରିବେ। ରହୁଛି, ଧନ୍ୟବାଦ, ବାଏ ବାଏ, ଆଗକୁ ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଖି ଚାଲନ୍ତୁ, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଭେରି ମଚ୍।